ଥିବା ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ କରୋନା 2 ବର୍ଷ ପରେ ଇଥର ହେବା କଲାହାଣ୍ଡି ଉତ୍ସବ ଘୁମରା 2023 ସିଲଭର ଜୁବଲି ଲାଗି ଚାଲିଛି ଜୋରଦାର ପ୍ରସ୍ତୁତି। 14 ତାରିଖ ନୁ 17 ତାରିଖ ତକ ଜମ୍ବା ଲୋକଙ୍କର ଭିଡ଼। ଆଇବା କାଲି ନୁ ସୋର ମଚାବା କଲାହାଣ୍ଡି ଜିଲ୍ଲା ଲୋକ ମହୋତ୍ସବ ଘୁମରା 2023। ସେଥିଲାଗି ପୁରା ଜିଲ୍ଲାନେ ଉସତ୍ର ମାହୋଲ ଦେଖିବାକୁ ମିଳିଛି। ସବୁ ପ୍ରସ୍ତୁତି କେନ୍ତା ସୁନ୍ଦର ସେ ହେଇଯିବା ସେଥିଲାଗି ଦିନ ରାତ ଏକ କରିଦେଇଛନ୍ କଲାହାଣ୍ଡିଆବାସୀ। ସିଆଡ଼େ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ନିଭିଲ କଲାହାଣ୍ଡି ଉତ୍ସବ ଘୁମରା 2023 ଲାଗି ଗୋଟେ ବୈଠକ ସରିଯାଇଛି। ଆଇବା 14 ତାରିଖ ନୁ 17 ତାରିଖ ତକ ଜିଲ୍ଲାସ୍ତରୀୟ ଆର 15 ତାରିଖ ନୁ 17 ତାରିଖ ତକ ଧର୍ମଗଡ଼ଠାରେ ଉପଖଣ୍ଡ ସ୍ତରୀୟ କଲାହାଣ୍ଡି ଉତ୍ସବ ଘୁମରା 2023 ଅନୁଷ୍ଠିତ ହେବା। ବହୁତ ଦିନ ପରେ କଲାହାଣ୍ଡି ଉତ୍ସବ ଆସିକିନା ଦେଖିବାଟା ମୋତେ ବହୁତ ଖୁସି ଲାଗୁଛି। ଛୁଆବେଳୁ ଆମେ ଇନେ ରହି ଆସିଛୁ, ଇନ କଳା ସଂସ୍କୃତି ଦେଖି ଆସିଛୁ। ରେଣ୍ଡମ ଆଜି ମଞ୍ଚ ଉପରେ ଇନ ପୁରା କଳାହାଣ୍ଡିର ଯେତେ କଳା ସଂସ୍କୃତି ଗୋଟେ ମଞ୍ଚ ଉପରେ ଦେଖ୍ବା, ଲୋକମାନେ ସବୁ ଆସିକିନା ଦେଖ୍ବେ ଆମର କଲଚର କାଣା, ଆମର ଲୋକମାନେ କେନ୍ତା ୟୁଜ୍ କରୁଛ ସବୁ ଇନେ ଆସିକି ଦେଖ୍ବେ, ବହୁତ ବଢ଼ିଆ ଲାଗୁଛେ। ଆଉ କୋଭିଡ଼ ପରେ ଏଇଟା ଫେର୍ ଥରେ ରିଜ୍ୟୁମ୍ ହେଉଛେ, ଏଇଟା ଜାଣିକରି ବହୁତ ଖୁସି। ଆମେ ବୁଲି ଆସିଛୁ ଏଇ ଟାଇମ୍ରେ ଦେଖ୍ବାଟା ଆମର କାଗି ଗୋଟେ ଭାଗ୍ୟ, ବହୁତ ଦିନ ପରେ ଦେଖ୍ବାଟା ଛୁଆବେଳେ ଦେଖି ଆସିଛୁ। ସବୁ ଜିନିଷ ଗୋଟେ ମଣ୍ଡପରେ ଗୋଟେ ପ୍ରାଉଡ଼ ଫିଲ୍ ଆସି ଗୋଟେ ମା ମାଣିକେଶ୍ୱରୀଙ୍କ ଦୟାରୁ ଆମର 2023 ଘୁମରା ମହୋତ୍ସବ ଆରମ୍ଭ ହେବ। ସିଲଭର ଜୁବଲି ପ୍ରସ୍ତୁତି ଆମର ଗଲାଣି 80% କମ୍ପ୍ଲିଟ୍ ହେଇଗଲାଣି, ଷ୍ଟଲ 80% କମ୍ପ୍ଲିଟ୍ ହେଇଗଲାଣି। 14 ତାରିଖ ସୁଦ୍ଧା ଆମେ କମ୍ପ୍ଲିଟ୍ ସବୁ ଦେଇଦେମୁ। କଲାହାଣ୍ଡି ଉତ୍ସବ ଘୁମରା 2023 ଏ ବର୍ଷ ସିଲଭର ଜୁବଲି ମନାବା। ପ୍ରାୟ 150 ସାଂସ୍କୃତିକ ଦଳ ଭାଗ ନେବେ। ମହୋତ୍ସବ 4 ଦିନ ଧରିକିନା ହେବାକେ ଥିବାର ବେଳକେ ଫି ଦିନ 40 ସାଂସ୍କୃତିକ ଦଳ ଭାଗ ନେବେ, ଯେଉଁଥିରେ ମହାରାଷ୍ଟ୍ର, ରାଜସ୍ଥାନ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଆସାମ ଆର୍ ତେଲେଙ୍ଗାନାର କଳାକାରମାନେ ନିଜର କଳା ପ୍ରଦର୍ଶିତ କରିବେ। ସେନ୍ତା ମହୋତ୍ସବନେ 355 ଷ୍ଟଲ ପଡ଼ିଥିବାର ବେଳକେ ପଲ୍ଲିଶ୍ରୀ ମେଳା ଲାଗି 121 ଆର୍ ଶିଳ୍ପ, ଉଦ୍ୟାନ, କୃଷି ବିଭାଗ ଲାଗି 234 ଷ୍ଟଲ କରାଯାଇଛି। ଗଲା 2 ବର୍ଷ ପରେ ମହୋତ୍ସବ ହେବା ଲାଗି ଇ ବର୍ଷର ହଜାର ହଜାର ଲୋକଙ୍କର ଭିଡ଼ ହେବା। ସେଥିଲାଗି ପ୍ରାୟ 7 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯିବା ବୋଲି କହିଛନ୍ କଲାହାଣ୍ଡି ଏସ୍ପି ଅଭିଳାଷ ଜୀ। କଲାହାଣ୍ଡି ଉତ୍ସବ ପାଇଁ ଆମେ ଟୋଟାଲି 7 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରିଛୁ, କିମ୍ବା ସବୁ ଅଫିସର ଡିଏସ୍ପି ରାଙ୍କରୁ କନଷ୍ଟେବଲ ପର୍ଯ୍ୟନ୍ତ ଅଛି, ସବୁ ପୋଲିସ ମାନଙ୍କୁ ଏଙ୍ଗେଜ କରାଯାଉଛି। ଲୋକମାନେ ସୁବିଧା ପାଇ ସବୁ ଏଣ୍ଟ୍ରି ଏକ୍ଜିଟ୍ ରୁଟ୍ରେ ଡେଡିକେଟେଡ୍ ପାର୍କିଂ ସ୍ଲଟ୍ ବନାଉଛି ଆଣ୍ଡ ସବୁ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ କିମ୍ବା ଗୋଡ଼ାଘାଟ ଛକ, ଜୟନ୍ତି ଛକ, ମାଣିକେଶ୍ୱରୀ ଛକ ସବୁ ଛକ ଉପରେ ବି ଆମେ ଟ୍ରାଫିକ କଣ୍ଟ୍ରୋଲ ପାଇ ଫୋର୍ସ ଡିପ୍ଲୟ କରୁଛି, କିମ୍ବା କିଛି କିଛି ଜାଗାରୁ ଆମେ ନୋ ପାର୍କିଂ ଜୋନ୍ ବନାଉଛି। ମୁଁ ରିକ୍ୱେଷ୍ଟ କରିବି ଲୋକମାନଙ୍କୁ ଆମର ପୋଲିସ ଗାଇଡ଼ଲାଇନ୍ସ କିମ୍ବା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ରେଗୁଲେସନ ହିସାବରେ ପାର୍କିଂ କିମ୍ବା ଟ୍ରାଫିକ ଅନୁସାରେ ରହିବେ। ସେଥିରେ ମୋର ଦେନ୍ 60 କଲଚରାଲ ଟ୍ରୁପ୍ସ, ଲୋକାଲ ଆର୍ଟିଷ୍ଟ ଏବଂ ଅଦର ଅନ୍ୟ ଜିଲ୍ଲାରୁ ଆର୍ଟିଷ୍ଟ ଏବଂ ଅନ୍ୟ ଷ୍ଟେଟ୍ରୁ ଆର୍ଟିଷ୍ଟ ମଧ୍ୟ ସମସ୍ତେ ପରଫର୍ମ କରିବା ପାଇଁ ଆମର ପ୍ରିପାରେସନ ଅଛି। ତା ସହିତ ଆମର ମୋର ଦେନ୍ 350 ବିଜନେସ୍ ଷ୍ଟଲ୍ସ ଏବଂ ଏକ୍ଜିବିସନ୍ ଷ୍ଟଲ୍ସ ପଲ୍ଲିଶ୍ରୀ ମେଳା ମିଶିକି ଆମର ଅଛି, ଯୋଦ୍ୱାରା ଲୋକମାନଙ୍କ ପାଇଁ ଗୋଟେ ବହୁତ ଭଲ କଲଚରାଲ ଏକ୍ସପିରିଏନ୍ସ, ତା ସହିତ ସପିଂ ଏକ୍ସପିରିଏନ୍ସ ଏବଂ ଫୁଡ୍ ଷ୍ଟଲ୍ସରେ ବି ମଧ୍ୟ ସେମାନେ ନିଜକୁ ଏନ୍ଜୟ କରିପାରିବେ। ଗଲା 2 ବର୍ଷ ହେବା କଲାହାଣ୍ଡି ଉତ୍ସବ ହେଇନି ପାରୁଥାଇ, କିନ୍ତୁ ଇଥର ବନେ ଧୁମ୍ଧାମ୍ ନେ ହେବା କଲାହାଣ୍ଡି ଉତ୍ସବ ଘୁମରା 2023 ମହୋତ୍ସବ ରୌପ୍ୟ ଜୟନ୍ତୀ ମନାବା। ସେଥିଲାଗି ଜିଲ୍ଲା, ରାଜ୍ୟ ଆର୍ ଦେଶ ବାହାରୁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିସାରିଲାନ। କଲାହାଣ୍ଡିନୁ କ୍ୟାମେରା ପର୍ସନ ରଜତଙ୍କ ସାଙ୍ଗେ ଯଶବନ୍ତ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।